ଏମାନଙ୍କ ଭିତରେ ରକ୍ତର ସମ୍ପର୍କ ନାହିଁ, କିନ୍ତୁ ଭାଇ ବୋଲି ମାନିଛନ୍ତି ଆଉ ବାନ୍ଧିଛନ୍ତି ରାକ୍ଷୀ। ଆଶୀର୍ବାଦ ନେଇ ଭାଇର ଶୁଭମାନ ଆସିଛନ୍ତି। କରୋନା ଯୋଦ୍ଧାଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଭିନ୍ନକ୍ଷମ ଓ କିନ୍ନର। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର, ଆମ୍ବୁଲାନ୍ସ ଡ୍ରାଇଭର, ସଫେଇ କର୍ମଚାରୀ, ପୋଲିସମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଏମାନେ। ସେହିପରି ଝାରପଡ଼ା ନିକଟରେ ମଧୁରମେହ ଆଦର୍ଶ ଶିକ୍ଷା ନିକେତନ ପରିସରରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ପାଳିତ ହୋଇଛି। ଶିକ୍ଷା ନିକେତନ ଅନ୍ତେବାସୀଙ୍କୁ ନେଇ ଏହିଭଳି ଏକ ରକ୍ଷାବନ୍ଧନ ଉତ୍ସବର ଆୟୋଜନ କରାଯାଇଥିଲା, ଯେଉଁଥିରେ ରାଜ୍ୟର ବିଭିନ୍ନ ଜେଲ୍ରେ ବନ୍ଧି ଜୀବନ ବିତାଉଥିବା କଏଦୀମାନଙ୍କ ପିଲାମାନେ ସାମିଲ ହୋଇଥିଲେ। ମୁଁ ତ ଗାଁରେ ନାହିଁ, ଆଜି ଗାଁକୁ ଯିବା ପାଇଁ ବି ଟାଇମ୍ ପାଇଲିନି, କିନ୍ତୁ ମୁଁ ଆଜି ବହୁତ ଖୁସି ଅଛି କି ଏମିତି ଆମ କରୋନା ଯୋଦ୍ଧାମାନଙ୍କୁ ହାତରେ ରାକ୍ଷୀ ବାନ୍ଧିକି ବହୁତ ଖୁସି ଅଛି। ତାଙ୍କ ପାଇଁ ଆମେ କିଛି ନ କରିପାରିଲେ ବି ଠାକୁରଙ୍କ ପାଖରେ ଏତିକି ତ ଶୁଭମନା ଆସିଛୁ ନା କି ସେମାନେ ଭଲରେ ରୁହନ୍ତୁ। ଆଜି ତ ହେଉଛି ଖୁସିର ଦିବସ, ଯେହେତୁ ଆମେ କର୍ତ୍ତବ୍ୟ କରିବାକୁ ଆସୁଛୁ, ଯେଉଁଟା ଆମ କର୍ତ୍ତବ୍ୟ ସେଇଟା ଆମେ କରୁଛୁ। ବହୁତ ଖୁସି ଲାଗିଲା, ଭଉଣୀମାନେ ଆସିକି ଆମକୁ ରାକ୍ଷୀ ବାନ୍ଧିଲେ। ଏତିକି ଡ୍ୟୁଟି ସମୟରେ ଯେତେ କରୁଛନ୍ତି ଆପଣ କୋଭିଡ଼ ଯୋଦ୍ଧା, କୋଭିଡ଼ ସମୟରେ କୋଭିଡ଼ ଯୋଦ୍ଧାମାନଙ୍କୁ ସେ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଆପ ଲୋକ ଯୋ କିଆ ହେ ମେରେକୁ ବହୁତ ଅଚ୍ଛା ଲାଗା। ମୈଁ ବେଙ୍ଗଲ ସେ ହୁଁ, ମେରା ବେଙ୍ଗଲ ମେ ସାୟଦ ଐସା ନେଇ ହେ, ମେରେକୁ ବହୁତ ବହୁତ ଅଚ୍ଛା ଲାଗା। ଆର୍ ଇସ୍ ତରହ ଆପ ଲୋକ ଆଗେ ଅର୍ ବଢ଼ିଏ, ଆର୍ ଆଗେ ମେରେ ଲିଏ ଶୁଭକାମନା ହେ ଆପ ଲୋକ। ଏଇ ଯେଉଁ ପିଲାମାନେ ଘର ଛାଡ଼ିକିରି ଆସିଛନ୍ତି, ବାପା ମାଆଙ୍କୁ ଛାଡ଼ିକିରି ଆସିଛନ୍ତି, ମଧୁରମୟୀ ଗୋଟେ ପରିବାର, ତେଣୁ ମଧୁରମୟୀ ଏଇ ପରିବାରରେ ପିଲାମାନେ ଆଜି ବଡ଼ ହେଉଛନ୍ତି, ଛୋଟରୁ ବଡ଼ ହେଉଛନ୍ତି, ତେଣୁ ବର୍ଷକର ସବୁ ପର୍ବପର୍ବାଣି ଆମେ ସେମାନଙ୍କ ସହିତ ଅବଜର୍ଭ କରୁ, ପାଳନ କରନ୍ତି। ସେ ପର୍ବପର୍ବାଣି ମହତ୍ତ୍ୱ ବିଶେଷତ୍ୱ ବି ଜାଣନ୍ତି, ତେଣୁ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଇଛି, କିନ୍ତୁ କରୋନା ପାଇଁ ଟିକିଏ ନିରାଡ଼ମ୍ବର ଭାବେ ଆମେ ପାଳନ କରୁଛୁ। କରୋନା ପାଇଁ ଫିକା ପଡ଼ିଛି ରାକ୍ଷୀ ପୂର୍ଣ୍ଣିମା। ଦୂରଦୂରାନ୍ତରେ ଥିବା ଭାଇମାନେ ଆସିନଥିବାରୁ ଭାଇଙ୍କ ପାଇଁ ନିଜ ହାତରେ ଏକ ବିଶାଳ ରାକ୍ଷୀ ବନେଇଛନ୍ତି ଭଉଣୀ। ଏହିଭଳି ନିଆରା ରାକ୍ଷୀ ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ସ୍ୱାଗତିକା ମହାରାଣା ନାମକ ଜଣେ ଛାତ୍ରୀ ତିନି ଦିନରେ 60 ସେଣ୍ଟିମିଟର ଉଚ୍ଚତା ଓ 70 ସେଣ୍ଟିମିଟର ଓସାରର ଏକ ବିଶାଳ ରାକ୍ଷୀ ତିଆରି କରିଛନ୍ତି। ତ ଏମିତିଆ ସିଚୁଏସନ୍ରେ ବାହାରୁ ରାକ୍ଷୀ କିଣିକି ଆଣିବା, ଦାଟୁ ବି କିଏ ଛୁଇଁଥିବ କିଏ କ'ଣ କରୁଥିବ, ସେଥିପାଇଁ ମୁଁ ଏଇଟା ଭାବିଲି କି ନାଇଁ, ଯଦି ମୁଁ ମୋ ନିଜ ହାତରେ ମୁଁ ମୋ ଭାଇମାନଙ୍କୁ କିଛି ଡେଡିକେଟ୍ କରିପାରିବି। ତା'ପରେ ଏମିତିଆ ସିଚୁଏସନ୍ ଅଛି ଯେ ସେମାନେ ମୋ ପାଖକୁ ବି ଆସିପାରୁନାହାନ୍ତି କି ମୁଁ ବି ସେମାନଙ୍କ ପାଖକୁ ଯାଇପାରୁନି, ତ ମୁଁ ଭାବିଲି କି ସେମାନଙ୍କୁ ଆଟଲିଷ୍ଟ ଗୋଟେ ଛୋଟ ସରପ୍ରାଇଜ୍ ମୁଁ ଦେବି, ତ ତାଙ୍କ ପାଇଁ ମୁଁ ଏଇ ଦୁଇଟା ରାକ୍ଷୀ ତିଆରି କଲି। ପବିତ୍ର ଏହି ବନ୍ଧନ, ଭାଇର ଶୁଭମାନାସି ଭାଇ ହାତରେ କବଚ ବାନ୍ଧିଥାଏ ଭଉଣୀ, ଆଉ ଏହା ବଦଳରେ ଭାଇ ଦେଇଥାଏ ଭଉଣୀକୁ ସୁରକ୍ଷାର ପ୍ରତିଶ୍ରୁତି। ଭୁବନେଶ୍ୱରରୁ କବିତା ସ୍ୱାଇଁ ଓ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।